पुणी खटियारे बुआले रोगी फेल मारुछि बाइक आंबुलांस योजना रास्ता खराब जकु गां को जाई परिला नाही आंबुलांस 1.5 किलोमीटर रोगी को बोहिले आंबुलांस कर्मचारी सूचना अनुसार बौद्ध जिला बिजामारी ग्रामर रोगी को स्ट्रेचर रे प्राय 1.5 किलोमीटर बोइछंती 108 आंबुलांस कर्मचारी बिजामारी ग्रामर प्रभाकर कोहर पारालीसीस जगू गुरुतर होबारो 108 आंबुलांस नेबा पई आसीतिला रोगी को घर प्राय 1.5 किलोमीटर दूर और रास्ता जोगाजोग नथिबारो आंबुलांस जिबा संभव पर नथिला आम बहुत प्रतिनिधि सीताकांत सिंह आम सहित जोड़ी सीताकांत जदि कहबा ए दृश्य हुए तो आउ का अछपा नथिबो ए दृश्य हुए तो प्रथम दृश्य नुहे आमे अनेक चित्र देखी चंती जो बाइक आंबुलांस कथा कुआ गला सरकार बाइक आंबुलांस आनिले एवं किभळि लोके मेडिकाले खूब शीघ्र पहुंच परबे ता व्यवस्था कले किंतु ये तो तार ओलोटा प्रतिफलन ଭାବରେ ଦେଖିବାକୁ ଗଲେ ବୌଦ୍ଧ ଜିଲ୍ଲାରେ ଏହା ପ୍ରଥମ ନୁହେଁ ଦ୍ୱିତୀୟ ନୁହେଁ ତୃତୀୟ ନୁହେଁ ବହୁବାର ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ଯାହାକି ଗୋଟେ ନିଶ୍ଚିତ ଭାବରେ ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନତାର 34 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ରାସ୍ତା ନାହିଁ ସରକାର ଗାଁକୁ ରାସ୍ତା ମାଆକୁ ସମ୍ମାନ ବୋଲିକରି ଯୋଉ ଡିମ୍ଡିମି ପିଟୁଛନ୍ତି ଏହାର ବାସ୍ତବ ଚିତ୍ର ଏହା ଗୋଟେ ଦେଖିବାକୁ ମିଳୁଛି ଯାହାକି ପ୍ରଭାକର କର ବୋଲିକି ଜଣେ ଅଛନ୍ତି ରୋଗୀ ତାଙ୍କୁ ବାରମ୍ବାର ପୂର୍ବରୁ ମଧ୍ୟ ଆମ୍ବୁଲାନ୍ସ କର୍ମଚାରୀ ମାନେ ରାସ୍ତା ଖରାପ ଯୋଗୁଁ ତାକୁ ଷ୍ଟ୍ରେଚରରେ ବୋହିଥିବା ଦୃଶ୍ୟ ଆମେ ପୂର୍ବରୁ ଆପଣଙ୍କୁ ଦେଖିଥିଲୁ ଯାହାକି ଆଜି ଗତକାଲି ମଧ୍ୟ ଏଇ ଦୃଶ୍ୟ ଆଉ ଥରେ ଦେଖିବାକୁ ମିଳିଥିଲା ଯାହାକି ରାସ୍ତା ବର୍ତ୍ତମାନ ଆମ୍ବଝୁରୀ ପଞ୍ଚାୟତରେ ଗାଁରେ ରାସ୍ତା ନଥିବା ଯୋଗୁଁ ଏଇ ଦୃଶ୍ୟ ଦେଖିବାକୁ ମିଳିଛି ତେବେ ସୀତାକାନ୍ତ ବର୍ତ୍ତମାନ ଜାଣିବାକୁ ଚାହିଁବି ଯେଉଁ ରୋଗୀ ପାରାଲିସିସରେ ଆକ୍ରାନ୍ତ ହେବା ଦ୍ୱାରା ଅର୍ଥାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଗୁରୁତର ଥିଲା ତାଙ୍କୁ ମେଡିକାଲ ନିଆଯାଉଥିଲା ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି କାହିଁକି ନା ଯଦି ତାଙ୍କ ସହିତ କିଛି ଅଘଟଣ ଘଟେ ତେବେ ଦାୟୀ କାହାକୁ କରାଯିବ ନିଶ୍ଚିତ ଭାବରେ ଏଇଟା ପ୍ରଶାସନ ହିଁ ଦାୟୀ ରହିବ କାହିଁକି ନା ତାର ଯେହେତୁ ପୂର୍ବରୁ ଏନେଇ ମେଡିକାଲକୁ ତାକୁ ନିଆଯାଇଥିଲା ଏବଂ ସେଇ ସମୟରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲେ ମଧ୍ୟ ଘରକୁ ତାଙ୍କୁ ଛାଡି ଦିଆଯାଇଥିଲା ପୁଣି ଏଇ ଦୃଶ୍ୟ ଆଉ ଥରେ ପୁନରାବୃତ୍ତି ହେଇଛି ଯାହାକି ପୁଣି ଆମ୍ବୁଲାନ୍ସ କର୍ମଚାରୀ ମାନଙ୍କ ଦ୍ୱାରା 108 ଆମ୍ବୁଲାନ୍ସ କର୍ମଚାରୀ ଦ୍ୱାରା ତାକୁ ବୋହିକି ମେଡିକାଲ ନିଆଯାଇଛି ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ କଥା ଏବଂ ଏହା जिला प्रशासन ही इतरे दायी रही बोली कि जहां तबे सीतागन गांव रे तो रास्ता नाही एने ग्रामवासी पूर्वरु का निकट रे अभिजो करथले कि काकिना सरकार तो कहउछंती सब गांव को रास्ता पानी जल समस्त मौलिक सुविधा जगाई दिया जिवो किंतु ए चित्र देखला परे काई लागू नै जे सरकार प्रकृत रे तांको कथा पालन करउछंती ନିଶ୍ଚିତ ଭାବରେ ବହୁବାର ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଜଣିଛନ୍ତି ଗ୍ରାମବାସୀ ମାନେ ରାସ୍ତା ନିର୍ମାଣ କରାଯାଉ ବୋଲିକି କିନ୍ତୁ ପଞ୍ଚାୟତ ନିର୍ବାହ ପଞ୍ଚାୟତ ସରପଞ୍ଚ ମଧ୍ୟ ତା ଉପରେ ପଦକ୍ଷେପ ନେଇଛନ୍ତି ଏବଂ ଜଣିଛନ୍ତି ରାସ୍ତା ତିଆରି କରାଯାଉ ବୋଲିକି କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗାଁକୁ ରାସ୍ତା କରାଯାଇ ନାହିଁ ଯାହାକି ଗୋଟେ ଦୁଃଖଦ କଥା ସ୍ୱାଧୀନତାର 34 ବର୍ଷ ବିତି ଯାଇଛି ହେଲେ ଗାଁକୁ ଆଜି ପର୍ଯ୍ୟନ୍ତ ଯଦି ରାସ୍ତା ନାହିଁ ତାହେଲେ ଆମେ ଆଉ କିଭଳି ଭାବରେ ଦେଖିବା ଏଇଟା ନିହାତି ଭାବରେ ଗୋଟେ ଦୁଃଖଦ କଥା ସୀତାକାନ୍ତ ଶେଷରେ ଆପଣଙ୍କୁ ଅନୁରୋଧ ରହିବ ଯେ ଆପଣ ମଧ୍ୟ ଯାଆନ୍ତୁ ଜିଲ୍ଲା ପ୍ରଶାସନ ସହିତ ଭେଟନ୍ତୁ ତାଙ୍କ ପ୍ରତିକ୍ରିୟା ଆଣନ୍ତୁ ଯେ ରାସ୍ତା ସମସ୍ୟା ହୁଏତ ତାଙ୍କ କାନରେ ଯଦିଓ କଥା ପଡ଼ୁନି ଆପଣ ଟିକେ ଅବଗତ କରାନ୍ତୁ ଏବଂ ଆଶା କରାଯାଉଛି ଯେ ହୁଏତ ଆମେ ଯଦିଓ ତାଙ୍କ ଲୋକଙ୍କ ସହ ଛିଡ଼ା ହେବା ଏବଂ କିଭଳି ଭାବେ ରାସ୍ତା ସମସ୍ୟା ଦୂର ହେବ ଏବଂ ଏ ଚିତ୍ରର ପୁନରାବୃତ୍ତି ନ ହେବ ଆମେ ତାହା ମଧ୍ୟ ଆଶା କରିବା ବହୁତ ବହୁତ ଧନ୍ୟବାଦ ଆମ ବହୁତ ପ୍ରତିନିଧି ସୀତାକାନ୍ତ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ